ଫ୍ରେଣ୍ଡସ୍, ଆପଣମାନେ ତାରିଣୀ ଆଖିର ତାରା ସିରିଏଲ୍ଟିକୁ ତ ନିଶ୍ଚିତ ଭାବେ ଦେଖୁଥିବେ। ଏହି ସିରିଏଲ୍ରେ ଅଭିନୟ କରୁଥିବା ତନୁଜା ଖୁଡ଼ିଙ୍କୁ ତ ଆପଣମାନେ ବେଶ୍ ଭଲ ଭାବରେ ଜାଣିଥିବେ। ବର୍ତ୍ତମାନ ସମୟରେ ତନୁଜା ଖୁଡ଼ିଙ୍କ ପାଇଁ ଗୋଟିଏ ବହୁତ ବଡ଼ ଦୁଃଖ ଖବର ଆସିଛି। ତେବେ ଫ୍ରେଣ୍ଡସ୍, ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତାରିଣୀ ଆଖିର ତାରା ସିରିଏଲ୍ ତ ପ୍ରତ୍ୟେକ ଦିନ ଦେଖୁଥିବେ, ତାହେଲେ ତରଙ୍ଗ ଟିଭିରେ ଏହି ସିରିଏଲ୍ଟି ସାରା ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ସୃଷ୍ଟି କରିପାରିଛି। ଏହି ସିରିଏଲ୍ରେ ସମସ୍ତ ଅଭିନେତା ଏବଂ ଅଭିନେତ୍ରୀମାନଙ୍କ ଅଭିନୟଙ୍କୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ ମଧ୍ୟ କରୁଛନ୍ତି। ଏହାଦ୍ୱାରା ଏହି ସିରିଏଲ୍ଟି ସାରା ଓଡ଼ିଶାରେ ନମ୍ବର ୱାନ୍ ହୋଇପାରିଛି। କିନ୍ତୁ ବର୍ତ୍ତମାନ କରୋନା ସଂକ୍ରମଣ ଯୋଗୁଁ ସିରିଏଲ୍ ସୁଟିଂ ବନ୍ଦ କରାଯାଇଛି। ସିରିଏଲ୍ ବନ୍ଦ ହେବା ପରେ ବର୍ତ୍ତମାନ ସମୟରେ ତନୁଜା ଖୁଡ଼ି ନିଜ ଗାଁକୁ ଚାଲିଯାଇଛନ୍ତି, ନିଜ ଗାଁ ଆଉ ନିଜ ପରିବାର ସହ ସମୟ ବିତାଉଛନ୍ତି। ବର୍ତ୍ତମାନ ସମୟରେ ତନୁଜା ଖୁଡ଼ିଙ୍କ ଘରକୁ ଗୋଟିଏ ବହୁତ ବଡ଼ ଦୁଃଖ ଖବର ଆସିଛି। ତନୁଜା ଖୁଡ଼ିଙ୍କ ପିଇସାଙ୍କର ମୃତ୍ୟୁ ହୋଇଯାଇଛି। ପିଇସାଙ୍କ ମୃତ୍ୟୁ ପରେ ତନୁଜା ଏକବାର ଭାଙ୍ଗି ପଡ଼ିଛନ୍ତି। ତ ଏହି ଦୁଃଖର ସମୟରେ ପରିବାର ସମସ୍ତ ଲୋକମାନେ ମଧ୍ୟ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆମ ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ କି ତନୁଜା ଖୁଡ଼ିଙ୍କ ପିଇସାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।